ୱେଲକମ୍ ବ୍ୟାକ୍ ଟୁ ଧରିତ୍ରୀ ଲାଇଭ୍। ମୁଁ ଦେବୀ ପ୍ରସାଦ, ମୋ ସହିତ ଆପଣ ଅଛନ୍ତି ଧରିତ୍ରୀ ଲାଇଭ୍ର ଗୋଟେ ନୂଆ ସିରିଜ୍ରେ। ଆଜିର ନୂଆ ସିରିଜ୍ ବିଷୟରେ ଆପଣଙ୍କୁ କହିବି, ଏହି ସିରିଜ୍ରେ ଆମେ ଯିବା କିଛି ନୂଆ ଜାଗା ବିଷୟରେ ଜାଣିବା, ନୂଆ ଜାଗାକୁ ଏକ୍ସପ୍ଲୋର୍ କରିବା। ତେବେ ମୁଁ ଆଜି ଆପଣଙ୍କୁ ନେଇକି ଯିବି ସିଲ୍କ ସିଟି ବରହମପୁର, ଯାହାକି ଭୁବନେଶ୍ୱରଠାରୁ 180 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଆସନ୍ତୁ ମୋ ସହିତ ଏକ୍ସପ୍ଲୋର୍ କରିବା ବରହମପୁର ସିଟି। ପୁରା 4 ଘଣ୍ଟାର ଟ୍ରାଭେଲ୍ ପରେ ମୁଁ ଏବେ ଆସିକି ପହଞ୍ଚି ସାରିଛି ସିଲ୍କ ସିଟି ବରହମପୁରରେ। ସୋ ଗାଇଜ୍, ଲେଟ୍ସ ଏକ୍ସପ୍ଲୋର୍ ଦ ସିଟି ବରହମପୁର। ବରହମପୁର ତ ବୁଲିବା, କିନ୍ତୁ ତା ପୂର୍ବରୁ ଏଠାକାର ପ୍ରସିଦ୍ଧ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେବା। ମା ଧୂମାବତୀ, ଏଇଟା ଛିନ୍ନ ମସ୍ତ ଭୈରବୀ ମା। ବରହମପୁରର ଏବେ ମୁଁ ଏମିତି ଗୋଟେ ଜାଗାରେ ଆସି ପହଞ୍ଚି ଯାହାକୁ ସମସ୍ତେ ଗୋକୁଳ ଧାମ ଭାବରେ ଜାଣିଛନ୍ତି। ଏଠାରେ କେବଳ ରାଧାକୃଷ୍ଣଙ୍କୁ ନୁହେଁ, ତାଙ୍କ ସହିତ ରୁକ୍ମିଣୀଙ୍କ ମୂର୍ତ୍ତିକୁ ବି ପୂଜା କରାଯାଏ। ବରହମପୁର ମାର୍କେଟରେ ବୁଲୁ ବୁଲୁ ଏବେ ମୋ ନଜରରେ ଗୋଟେ ଭଲ ପାମ୍ପଡ଼ ଦୋକାନ ପଡ଼ିଛି। ପାମ୍ପଡ଼ ଦେଖିବା, ପାମ୍ପଡ଼ ବି କିଣିକି ନେବି ମୁଁ ଘରୁ। ଏଇଟା ଦେଖିପାରୁଥିବେ ନାଲି ରଙ୍ଗ ହେଇଛି, ଏଇଟା ଚାଉଳରେ ତିଆରି ହେଇଛି। ଏଇଟା ସାଗୁଦାନା ପାମ୍ପଡ଼, ଏଇଟା ମୁଗ ପାମ୍ପଡ଼, ଏଇଟା ଲିଆ ପାମ୍ପଡ଼। ତ ଆପଣ ଦେଖିପାରୁଥିବେ କେତେ ଭେରାଇଟିଜ୍ର ପାମ୍ପଡ଼ ଆପଣ ପାଇପାରିବେ ବରହମପୁର ମାର୍କେଟରେ। ଭାଇଙ୍କ ଦୋକାନକୁ ମୁଁ ଆସିଛି, ଭାଇଙ୍କୁ ପଚାରିବା ମସଲା କେମିତି ତିଆରି ହୁଏ ଏଠି। ସ୍ପେଶାଲ ମସଲା ମାନେ ଆମର ପାଇସିସ ଆଇଟମ୍ ଗୋଟା କିଣିକିରି ନିଜେ ମିଲିଂ କରାହେଉଛି, ପ୍ଲସ୍ ନିଜ ମିଲ୍ ବି ଅଛି। ଆର କୌଣସି ଖରାପ ଆଇଟମ୍ ମିଶିବା ନାହିଁ, ନିଜେ ବନେଇକିରି ରଙ୍ଗ ମିଶା ଯାଏନି, ରଙ୍ଗ ଫଙ୍ଗ କିଛି ଆଇନ ମିଶା ନାହିଁ, ଆଉ ସବୁ ନିଜେ ଆଇଟମ୍ ବନାହେଉଛି। ବାହାରୁ ବି କଷ୍ଟମର ଆସୁଛନ୍ତି, ମାଗୁଛନ୍ତି ଭଲ କ୍ୱାଲିଟି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରାଣକେନ୍ଦ୍ର, ଏଇଥିପାଇଁ ଯେ କି ସାରା ଓଡ଼ିଶାରେ ଆଚାର ପାମ୍ପଡ଼ ମସଲା ପୁରା ପ୍ରସିଦ୍ଧ ହେଇକି ଅଛି। ଆପଣଙ୍କର କେଉଁଠି କେଉଁଠି ସପ୍ଲାଇ ହୁଏ କେମିତି? କଟକ, ଭଞ୍ଜର, ପୁରୀ, ଯାଜପୁର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ଅଛି ବାହାରୁ ଆସୁଛନ୍ତି ବହୁତ ଲୋକ, ଆମେ ବି ପଠାଉଛୁ ବସ୍। ଏଠି ପ୍ରସିଦ୍ଧ ପାମ୍ପଡ଼, ଆଚାର, ମସଲା, ଖଜୁରି, ଫୁଲବଡ଼ି, ମସଲା ସବୁ ପ୍ରକାର ଆଚାର। ମୁଁ ବି ଆସିଛି ଆଚାର ପାମ୍ପଡ଼ ନେବା ପାଇଁ ଏବେ ଆସିଛି, ଯେହେତୁ ଏଇଠୁ ପାମ୍ପଡ଼ ଆଚାର ଫେମସ୍, ସେଥିପାଇଁ ପାମ୍ପଡ଼ ଆଚାର ଦୁଇଟା ଜାଣିବା ପାଇଁ ମୁଁ ଆସିଛି। ନବରତ୍ନ ଆଚାର, ନବରତ୍ନର ଡିମାଣ୍ଡ ଆପଣ ଦେଖିପାରୁଥିବେ, ନବରତ୍ନ ଆଚାରର ଡିମାଣ୍ଡ କେତେ ଏଇଠି ରହିଛି।
ଆମ୍ବ ମିଠା ଆଚାର ଚାଖିଥିଲି, ଏବେ ଆମ୍ବ ରାଗ ଆଚାର। ବରହମପୁର ବୁଲା ହେଉଛି, ବରହମପୁର ବୁଲା ଭିତରେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଶୁଣିଛି ଗିରିଜା ରେଷ୍ଟୁରାଣ୍ଟରେ ଭଲ ଚିକେନ୍ ଆଇଟମ୍ସ ମିଳେ। ଯେହେତୁ ମୁଁ ଜଣେ ଚିକେନ୍ ଲଭର, ମୁଁ ଆସିଛି ଗିରିଜା ହୋଟେଲ ଯିବା ଭିତରକୁ ଆଣ୍ଡ ଚିକେନ୍ ଟେଷ୍ଟ କରିବା। ଫାଇନାଲି ମୁଁ ଆସିକି ଏଠି ବସିଯାଇଛି, ମୋ ପାଖରେ ଖାଇବା ଅଛି, ବହୁତ ୱେଟ୍ କରିବା ପାଇଁ ପଡ଼ିଲା, ତାପରେ ଯାଇକି ମୋତେ ସିଟ୍ ମିଳିଲା। ସେ ଯାହା ବି ହେଉ, ମୋ ପାଖରେ ଏବେ ଲଞ୍ଚ ଆସିକି ପହଞ୍ଚିଛି। ଚିକେନ୍ର ଚାରି ପ୍ରକାରର ଡିଶ୍ ମୋତେ ଆଣିକି ମୂଷା ଦେଇଛନ୍ତି, ତା ସହିତ ସାଧାକୁ ମିଶାଇଲେ 10 ପ୍ରକାରର ଖାଇବା ମୋ ପାଖରେ ଅଛି। ଏବେ ତ ଚିକେନ୍ ଟେଷ୍ଟ କରିବା ପୂର୍ବରୁ ଭେଜ୍ ଚାଖିଲି, ଭେଜ୍ ବହୁତ ବଢ଼ିଆ ଲାଗିଲା। ଚାରିଟା ଡିଫରେଣ୍ଟ ଡିଶ୍ ରହିଛି ମୋ ପାଖରେ ଚିକେନ୍ର, ଚାରିଟା ଡିଫରେଣ୍ଟ ଡିଶ୍ ଭିତରେ ଗୋଟେ ସିମିଲାରିଟି ଅଛି, ଚାରିଟା ଯାକ ହିଁ ବହୁତ ବଢ଼ିଆ ଲାଗୁଛି। ସୋ ଆଉ ୱେଟ୍ କରିହେବନି, ଏବେ ମୋତେ ଖାଇବାକୁ ଦିଅନ୍ତୁ। ଆଉ ଆପଣ ବି ଯଦି ଆସୁଛନ୍ତି ବରହମପୁର, ଏଇ ଜାଗାକୁ ଆସନ୍ତୁ, ଆଉ ଚିକେନ୍ ଟ୍ରାଏ କରନ୍ତୁ। ଏରିଆରେ ସବୁଠୁ ପୁରୁଣା ହୋଟେଲ ଯାହା ନାଁ ପିଢ଼ା ହୋଟେଲ ରହିଛି, ଯିବା ଟ୍ରାଏ କରିବା ଏଠି ମଟନ ସ୍ପେସିଆଲ ମିଳେ। ପିଢ଼ା ହୋଟେଲ ଭିତରକୁ ଯିବା ଆଉ ଟେଷ୍ଟ କରିବା ମଟନ। ପିଢ଼ା ହୋଟେଲ ହେଉଛି ପ୍ରାୟ 65 ଇୟର୍ସ ହବ, ସେଇଟା ଆମର ଜେଜେବାପା ଅର୍ଜୁନ ସହ ତାଙ୍କର ୟଙ୍ଗ ଟାଇମ୍ରେ ଷ୍ଟାର୍ଟ କରିଥିଲେ। ଯେହେତୁ ଓଡ଼ିଆ ଘରର ପରମ୍ପରା ମାନେ ପିଢ଼ା ଉପରେ ବସିକି ଖୋଲିବେ ଖାଇବାର, ତ ସେ ସିଷ୍ଟମ୍ରେ ଏକା ପୁରୁଣା ସିଷ୍ଟମ୍ରେ ଚାଲିଛି। ଆମେ ପିଢ଼ା ହୋଟେଲର ମେନ୍ ସ୍ପେଶାଲିଟି ହେଉଛି ମଟନ, ଏହାର ଗୋଟେ ମାହାତ୍ୟ ଅଛି। ଦୀର୍ଘ ପୁରୁଣା ହୋଟେଲ ହୁଏ, ପୁରା ୱାର୍ଲଡ ଫେମସ୍ କୁହନ୍ତୁ କିମ୍ବା ଓଡ଼ିଶା ଫେମସ୍ ଯାହା ଆପଣ ଭାବିବେ। କ'ଣ ଭଲ ଲାଗେ ଏଠି? ମଟନ ଆଉ କଲିଜା ଆଚାର ଶାନ୍ତି ବି ଲାଗେ ଖାଇବା। ପିଢ଼ା ହୋଟେଲରେ ଏବେ ବର୍ତ୍ତମାନ ପିଢ଼ା ପଡ଼ିଛି, ମୋ ପାଇଁ ଖାଇବା ବଢ଼ା ହେଇସାରିଲାଣି। ଆପଣ ଦେଖିପାରୁଥିବେ ମୁଁ ପିଢ଼ା ହୋଟେଲରେ ଆସି ବସିସାରିଲାଣି, ମୋ ପାଖରେ ଖାଇବା ବି ଅଲରେଡ଼ି ଆସିକି ଥୁଆ ହେଇସାରିଲାଣି। ସ୍ପେଶିଆଲିଟି ରହିଛି ପିଢ଼ା ହୋଟେଲର ମଟନ, ତେବେ ଟେଷ୍ଟ କରିବା। ବହୁତ ସାରା ହୋଟେଲ ମୁଁ ଯାଇଛି, ଏମିତି କେବେ ପିଢ଼ାରେ ବସିକି ଖାଇବାର ଏକ୍ସପିରିଏନ୍ସ ମୋର ଆଗରୁ ନଥିଲା। ଆଉ ଖାଇବା ବିଷୟରେ ଯଦି କହିବି, ମଟନ ବହୁତ ହି ବଢ଼ିଆ ରହିଛି, ଗୋଟେ ପୁରା ଦେଶୀ ଷ୍ଟାଇଲରେ ଆପଣ ଏଇଠିକି ଆସିକି ଏକ୍ସପିରିଏନ୍ସ ନେଇପାରିବେ। ତା ସହିତ ଚାରୁପାଣି ବିଷୟରେ କହିବି, ଯେଉଁଟାକି କେବଳ ଆପଣ ଓଡ଼ିଶା ଯାକ ଭିତରେ ବରହମପୁରରେ ହିଁ ପାଇବେ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ YouTube ଚ୍ୟାନେଲ ଧରିତ୍ରୀ ଲାଇଫ।